ପରିଚୟ ଦେବେ। ନମସ୍କାର, ମୁଁ ବଳରାମ ସେଠୀ, ସମାଜସେବୀ। କ'ଣ ଯେଉଁ ଯେତେବେଳେ ଉପନିର୍ବାଚନ, ତିର୍ତ୍ତୋଲ ଉପନିର୍ବାଚନ ହେଉଥିଲା, ମୁଖ୍ୟମନ୍ତ୍ରୀ କହିଥିଲେ ତିର୍ତ୍ତୋଲ ହେଉଛି ମୋ ନିର୍ବାଚନ ମଣ୍ଡଳୀ, ମୁଁ ତାକୁ ତିର୍ତ୍ତୋଲ ସମ୍ପୂର୍ଣ୍ଣ ବିକାଶ ଦାୟିତ୍ୱ ମୋର। କିନ୍ତୁ ଏପର୍ଯ୍ୟନ୍ତ ତିର୍ତ୍ତୋଲ କ'ଣ ବିକାଶ ହେଇଛି? ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଯେଉଁଠି ଉପନିର୍ବାଚନ ହୁଏ ତ ନିଜେ ଯାଆନ୍ତି, ସେତେବେଳେ ସେ ସେଇଟାକୁ ନିଜର ନିର୍ବାଚନ ମଣ୍ଡଳୀ ବୋଲି କହିକି ନିଜେ ଦାୟିତ୍ୱ ନେଇ ନିଅନ୍ତି। ଏମିତି ବାରମ୍ବାର ଆମେ ଦେଖିଛୁ, ଅଲଗା ଅଲଗା ଜାଗାରେ ମଧ୍ୟ ଦାୟିତ୍ୱ ନେଇଛନ୍ତି, କିନ୍ତୁ ସେ ଦାୟିତ୍ୱଟାକୁ ବହନ କରିବା ସେ ନିଶ୍ଚିତ ଢିଲା କରନ୍ତି। ଆଜି ତିର୍ତ୍ତୋଲ ଯେଉଁ ସୂତାକଳ କଥା କହିଥିଲେ, ତିର୍ତ୍ତୋଲରେ ଆମର ଶାରଳା ମନ୍ଦିରର ବିକାଶ କଥା କହିଥିଲେ, ଏସବୁ କଥା କିନ୍ତୁ ଏବେ ସେଇ ଯାହା ଯେଉଁଭଳି ପ୍ରତିଶ୍ରୁତି ଦେଇଥିଲେ, ଆମେ ଆଶା କରୁଥିଲୁ ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନେବେ, କାର୍ଯ୍ୟଟି ସମ୍ପାଦନ ହେବ, ସେଭଳି କିଛି ପରିଲକ୍ଷିତ ହେଉନାହିଁ। ସୂତାକଳ ଉପରେ ନିର୍ଭର କରିଥିବା ଯେଉଁ ଲୋକମାନେ ସେଠି ଚାକିରି କରିଥିଲେ, ତାଙ୍କ ପରିବାର ଆଜି ଦୁର୍ବିଷୟରେ ଦିନ କାଟୁଛନ୍ତି। ତାଙ୍କର ବାକିଆ ପଇସା ମଧ୍ୟ ପାଇପାରୁନାହାନ୍ତି। ସେମାନେ ଅନିଶ୍ଚିତ ଭିତରେ ଅଛନ୍ତି ଯେ ନିଜେ ଆଉ କୁଆଡ଼େ ଯାଇପାରୁଛନ୍ତି ନା ଏଠି ନିଶ୍ଚିତ କରୁଛୁ ଆମେ ଏଠି କିଛି କାର୍ଯ୍ୟ ପାଇପାରିବୁ। କିନ୍ତୁ ଆମେ ଯାହା ଲକ୍ଷ୍ୟ କରୁଛୁ, ନିର୍ବାଚନୀ ଭାଷଣ ହେଇକି ରହିଯାଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଯେ ଚିରାଚରିତ ଢଙ୍ଗରେ ଆସିବେ, କହିବେ ଯେ ମୋର ଏ ନିର୍ବାଚନ ମଣ୍ଡଳୀ ଦାୟିତ୍ୱ ମୋର, ସେଇଭଳିଆ କଥା ରହିଯାଉଛି, କିନ୍ତୁ କୌଣସି କାର୍ଯ୍ୟ କରି ହେଉନାହିଁ। କିନ୍ତୁ ଆମର ଯେଉଁ ବିଧାୟକ ଜଣଙ୍କ ଦାୟିତ୍ୱ ମଧ୍ୟ ନେଲେ, ସିଏ ଏଭଳି କାର୍ଯ୍ୟରେ ଲିପ୍ତ ରହିଲେ ଯେ ସେ କୌଣସି ସାମାଜିକ କାମ ବା ଏ ଲୋକମାନଙ୍କ ଉନ୍ନତି କଥା ଚିନ୍ତା କରି ତାଙ୍କ ପାଖରେ ମଧ୍ୟ ସମୟ ହେଲା ନାହିଁ। ଯାହାଫଳରେ ଆଜି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଲୋକମାନେ କେବଳ ସେଇ ପ୍ରତିଶ୍ରୁତିକୁ ନେଇକରି ବଞ୍ଚି ରହିଛନ୍ତି। ପ୍ରତିଶ୍ରୁତି ପାଣିରେ ଗାର ପରିଣତ ହେଇଛି।